ପାଖରେ ଟା ଏଇଟା ପୁରା ପାଖରେ ଏଇଟା ମାନେ ଭିତରୁ ପଳେଇ ଆସିଛି ଆଉ ମାନେ କେତେ କନେକ୍ସନ୍ ହେଇଥାଏ এইটা পুরা এইটা হলো আইল্যান্ডটা এইটা মেনটা নাই এই এরিয়াটা হচ্ছে অরিজিনাল কেতে বড় ব্যাপী দেখছিল পুরা পাখর ট্রেন লাইনটা না ମଝିରେ କିଏ ଡଙ୍ଗା ଯାଉଛି ନା ମାଛ ଧରା ହେଇଯାଉଛି ଏଇଟା ଲାଷ୍ଟ ବୋଧେ ଆଉ ନାହିଁ ନା ସରିବନି ନା କ'ଣ ଏଇଠି ପାଣି କମ୍ ଅଳ୍ପ ପାଣି ଜୋର ମରା ଆସିଲେ ପୁରା ବୁଡ଼ିଯିବ ମଝିରେ ଗାଁ ରାସ୍ତା ଅଛି ଏଠି ଗୋଟେ ଗାଁ ଗୋଟେ ଆଇଲାଣ୍ଡ ଗୋଟେ ପୁରା ଆଇଲାଣ୍ଡ ଗୋଟେ ମାନେ ଗୋଟେ ଆଇଲାଣ୍ଡ ଗୋଟେ ଏଇଟା ଗୋଟେ ଆଇଲାଣ୍ଡ